ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଅନ୍ତରାଷ୍ଟ୍ରୀୟ ବୁଝାମଣା ଅନେକଂଶରେ ପ୍ରଭାବିତ ହୋଇଛି। ୟୁକ୍ରେନ୍ର ପୂର୍ବ ଏବଂ ଦକ୍ଷିଣ ଇଲାକାରେ ଏବେ ଘମାସାନ ଯୁଦ୍ଧ ଚାଲିଛି। ସେପଟେ ରୁଷ ଦ୍ୱାରା ନାଟୋର ଦୁଇ ସହଯୋଗୀ ପୋଲାଣ୍ଡ ଓ ବେଲଗୋରିଆରେ ଗ୍ୟାସ୍ ଅଭାବ ରୋକାଯିବା ଅନ୍ତରାଷ୍ଟ୍ରୀୟ ବୁଝାମଣାକୁ ବିଗାଡ଼ି ଦେଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ରୁଷ ସାମ୍ନା କରୁଥିବା ୟୁକ୍ରେନ୍ ସୈନ୍ୟଙ୍କ ସାହାଯ୍ୟ ପାଇଁ ଗୁରୁବାର କଂଗ୍ରେସଠାରୁ ଅତିରିକ୍ତ 33 ଆରବ ଡଲାର ମଞ୍ଜୁର ପାଇଁ କହିଛନ୍ତି। ଏହା ସଙ୍କେତ ମିଳିଛି ଯେ ଆମେରିକା ୟୁକ୍ରେନ୍କୁ ସାହାଯ୍ୟ କରିବା ସହ ରୁଷକୁ ଦୁର୍ବଳ କରିବା ପାଇଁ ଦୀର୍ଘ ମିଆଦୀ ଯୋଜନା ପ୍ରସ୍ତୁତ କରୁଛି। ରୁଷ ଏବଂ ୟୁକ୍ରେନ୍ ଭିତରେ 2 ମାସରୁ ଅଧିକ ସମୟ ଧରି ଚାଲିଥିବା ଯୁଦ୍ଧ ଏବେ ସୁଦ୍ଧା ସରିବାର ନାଁ ଧରୁନାହିଁ। ଏଭଳି ଯୁଦ୍ଧ ଜାରି ରହିଲେ ଅନ୍ତଃରାଷ୍ଟ୍ରୀୟ ସ୍ତରରେ ବୁଝାମଣା ଅଧିକ ଖରାପ ହେବା ସହ ଦେଶ ଦେଶ ଭିତରେ ସମ୍ପର୍କ ତିକ୍ତ ହେବାଟା ନିଶ୍ଚିତ, ଯାହା ତୃତୀୟ ବିଶ୍ୱଯୁଦ୍ଧର ଭୟ ସୃଷ୍ଟି କରାଯାଉଛି। ସେପଟେ ବାଇଡେନ୍ଙ୍କ ଏ ପ୍ରସ୍ତାବରେ ହ୍ୱାଇଟ୍ ହାଉସ୍ ବିବୃତ୍ତି ଜାରି କରିଛି। ହ୍ୱାଇଟ୍ ହାଉସ୍ କହିଛି ଯେ ଆମେରିକା 5 ମାସ ସାହାଯ୍ୟ କରିପାରିବାର କଥା ଚିନ୍ତା କରିଛି, ଯେଉଁଥିରେ କେବଳ ୟୁକ୍ରେନ୍ ସୈନ୍ୟ ନୁହେଁ ବରଂ ପଡ଼ୋଶୀ ଦେଶର ରକ୍ଷାତନ୍ତ୍ର ଉପରେ ମଧ୍ୟ ଏହି ରାଶି ଖର୍ଚ୍ଚ ହେବ। ଏଥିରେ ବିଶେଷ କରି ନାଗରିକଙ୍କ ଖାଦ୍ୟ ଓ ମାନବୀୟ ସହାୟତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ସହାୟତା ତାଲିକାରେ ଯୁଦ୍ଧ ପାଇଁ ବିସ୍ଥାପିତ ହୋଇଥିବା 50 ଲକ୍ଷ ଶରଣାର୍ଥୀ ମଧ୍ୟ ସାମିଲ ଅଛନ୍ତି। ଆମେରିକା ଆଶା ରଖୁଛି ଯେ ଏହାଦ୍ୱାରା ପୁଟିନ୍ଙ୍କ ନିଜ ଉପରେ ନିୟନ୍ତ୍ରଣ ରହିବ। ତେବେ ଯୁଦ୍ଧର 9ମ ସପ୍ତାହରେ ବାଇଡେନ୍ଙ୍କ ଏହି ବିବୃତ୍ତି କ'ଣ ପ୍ରଭାବ ପକାଇବ ତା ଉପରେ ବିଶ୍ୱବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ଅଗଷ୍ଟ 9।